ଜଣେ କେଳା ଦେଖିଛନ୍ତି କେଳା ହଁ ଏ ଝିଅ ତ 10 ମିନିଟ୍ 5 ମିନିଟ୍ ଆଗୁରେ ଯାଉଛନ୍ତି ଏ ଝିଅ ତ ସତୁଷ ଦେଖୁଛନ୍ତି ସେ କୁଆଡେ ଗଲେ ସେ ବାଉଁଶ ବସି ଖେଳୁଥିଲା ହଁ ସେଇ କେଳା ନୁହେଁ ଆମ ହଁ ସେଇ କେଳା ନୁହେଁ ସେ କେଳା ନୁହଁ ନା ଆଚ୍ଛା ଭଲ ଝିଅ କଣ କହୁଛ ଏଇ ଯୋଉ ରାସ୍ତା ଅଛି ରାସ୍ତା ଯିବୁ ହଁ ଗୋଟେ ହୁଙ୍କାରେ ସାପ ଧରୁଗୋଟେ କେଳା ସେଇ କେଳା ନୁହେଁ କିଲୋ ଝିଅ କଣ ଏକେଳା ନୁହଁ ହେକେଳା ନୁହଁ ନା ତୁ କୋଉ କେଳୁଣି କହିଲୁ ଯେ ମୁଁ ଅଛି ଚିତାଗୁଡା କେଳୁ ସୀତାଗୁଡ଼ା କେଳୁଣୁ ହଁ ସତ କହୁଛୁ ଝିଅ ହଁ ସୀତାଗୁଡ଼ା ଜାଣିଛୁ ଚିତାଗୁଡା ଜାଣିନି ଆଉ ତମ ହାତରେ ମୁଁ ଚିତା କୁଟେଇଦେବି କଣ ସବୁଟା ନାଇଁ ସତେ ସତେ ହଁ ଆଚ୍ଛା ଦେଖିଆ କେନ୍ତା ସୀତାଗୁଡ଼ା ଜାଣୁ ଚିତା ଜାଣୁ କହିଲେ କୁଟେଇଲେ ପଇସା ପଡିବ ଦେଖିଆ ସୀତାଗୁଡ଼ା କହିବୁ ତାହେଲେ କହୁଛୁ ହଁ ଶୁଣ ଚିତାନେ ଚିତା ଚିତା ଏମାନ ମହାନିଆ ଚିତା ଓ ଆମେ ଏଇପରି ଚିତାକୁ ଡାକିଲୁ ଏଇଟା ସୀତାଗୁଡ଼ା ଜାଣିଛୁ ହଁ ଭଲ ଝିଅ କଣ କହୁଛ କହିଲ ଆଉ କିଟା ଅଛି ଅଛି ସତେ ହଁ ଜାଣିଛୁ ଜାଣିଛୁ ଦେଖିଆ କହିବୁ ସେଇଟା ପଇସା ପଡିବ ସତେ କି ହଁ ପଇସା ଦେବି ପଇସା ନଦେଲେ ଆମେ ଜମା କୁଟିବୁ ପଇସା ଦେବି ଆଉ ତାହେଲେ କହିଦଉଛି ଏ କାଳି ଦେହ ଚିତା ଗୋପୀ ଓ ସାବେ ଓ ଏଇପରି ଆମ ଚିତାକୁ ଏ ଡାକିଲୁ ଝିଅ ତାହେଲେ ଭଲ ସୀତାକୁ କୋଟେ ଜାଣିଛୁ ହଁ ଭଲ ଝିଅ କଣ କହୁଛୁ କହିଲ ତୁ କେଳା କଥା କହୁଥିଲୁ ହଁ ମୁଁ ଦେଖେଇଦେବି ଯେ ହଁ ତୁ ତ ଚୋରେ କେଳା କହିଲୁ ମୁଁ କହିଲି ତୁ ନାହିଁ କଲୁ ହଁ ଆଚ୍ଛା ତୁ କେଳାର ରୂପ କଣ ତୁ କହିପାରିବୁ ଗୋରା କି କଳା ଡେଙ୍ଗା କି ବାଙ୍ଗେରା ଯାହା କହିଲୁ ଏ ମଶା ବିବାହିତ ଯଦି କଣ କହିପାରିବୁନୁ ଜାଣିଛ ହଁ ତୁ କହିଲୁ ତ କେଳା କେଇଟା ତୋ କେଳା କରୁଛି କଣ ତାହେଲେ କହୁଛି ଶୁଣ କହୁଛି ଭିକ୍ଷା ଦେ ଗୋରା ତୁ ଜାଣି ମୁझे बताई रे बताई भिक्षा दे गोरा तेरा गोरा गौरा बना मुझे बड़ा तेरा गोरा गौरा मुझे जीवा तुम तारा तारा तेरा है सते बंधु के देखा ଓ କେଳୁଣି ଏଇପରି ଆମ କେଳାର ରୂପ ଆଚ୍ଛା ଆଚ୍ଛା ତାହେଲେ ତ କେଳାକୁ ଦେଖେଇଦେବା ଦେଖେଇଦବ ହଁ
Kalau tuh Hop,